ଓଡ଼ିଶା ରାଜ୍ୟ ବଲାଙ୍ଗୀର ଜିଲ୍ଲା ଲୋହିସିଂହା ବ୍ଲକ ରେଙ୍ଗାଲି ପଞ୍ଚାୟତ ଅଧୀନସ୍ଥ କୁମିଆପାଲି ଗାଁ, ଯେଉଁ ଗାଁରେ କି ମହିଳା ସ୍ୱାସ୍ଥ୍ୟ ସେବା ବେହାଲ ହୋଇପଡ଼ିଛି। ଆମ ଏଇ ଗାଁର ଗର୍ଭବତୀ ମହିଳାମାନେ 102 ଆମ୍ବୁଲାନ୍ସରୁ କିପରି ବଞ୍ଚିତ ଅଛନ୍ତି ଏବଂ ସେମାନେ ତାଙ୍କର ସମସ୍ୟା ଏବଂ ଦୁଃଖ କିପରି ଅନୁଭବ କରିଛନ୍ତି, ଆସନ୍ତୁ ଏମାନଙ୍କ ଠାରୁ ଶୁଣିବା। ବର୍ଷ ହେଲା ବେଳେ ଛୁଆ ପିଲା କେତେଟା? ଦୁଇଟାର ମାମୁଁ, ବାକି ଗୋଟିଏ ବାବୁ ଅଛେ ଆଉ ଗୋଟିଏ ନିନି ଯାଉ ଯାଉ ବାଟେ ଖରାପ ହେଇଗଲା। ଅସୁବିଧାରେ ଗାଡ଼ି କେହିନି ଗାଡ଼ି ନି ଆସି ନିଜର ଗାଡ଼ି କରି କରି ଯାଉ ଯାଉ ତ ହସ୍ପିଟାଲ ପହଞ୍ଚେଇ ନି ପାରୁନୁ। ମାନେ ଗାଡ଼ି ଲେଟ୍ କଲା ବେଲେ ସେ ନଦୀ ପାର ହେବାର ଲାଗି ତ ଆମେ ଯେନ୍ କଷ୍ଟରେ ଜାନା ଆନା କଲୁ ଯେ ଉଡ଼ୁଆଟି ନଦୀ ପାର ହେବାର ଲାଗି କେତେ ଖଟରେ ବୋହିଆ କରି ନେଲେ। ତାପରେ ନାଉ ନାଉ ହସ୍ପିଟାଲ ଅମ୍ରନ ଅମ୍ରନ ତ ଛୁଆ ଖରାପ ହେଇଗଲାନ ବୋଇଲେ କେନ୍ତା କରି ଜନମ ହେବାରଟା ବଡ଼େ, ସାଧା ନର୍ମାଲ ଜନମ ହେବାରଟା ବଡ଼ କଥା ହେଲେ ତ ମାଇର ଜୀବନ ବି ପଳେଇ ଯାଇଥିତା। 102 ଆମ୍ବୁଲାନ୍ସ ଗର୍ଭବତୀ ମହିଳାଙ୍କ ପାଇଁ ମାଗଣାରେ ଯୋଗାଇ ଦେବାର ବ୍ୟବସ୍ଥା ରଖିଛନ୍ତି, ଯାହା ଓଡ଼ିଶାର ପ୍ରତି ବ୍ଲକରେ NRHM ପକ୍ଷରୁ ସେ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି। ମାତ୍ର ଲୟରସୁକ୍ତ ନଦୀବନ୍ଧ ଯୋଜନାରେ ଯାଉଥିବା କୁମିଆପାଲି ଗାଁକୁ ଏ ସୁବିଧାରୁ ବଞ୍ଚିତ କରାଯାଇଛି। ଛୁଆ ପିଲା କେତେଟା? ଦୁଇଟା। ତ ଇଏ ପ୍ରସୂତି ମା ହେଲା ଭିତରେ କାଣା ସମସ୍ୟା ହେନ୍ତା ଦେଖା ଦେଇ କି? ହଁ, ଫୋନ୍ କରିଥିଲୁ ତେହେରୁ ବହୁତ ଦୁଃଖ ଆସିଲା ବେଲେ ଫୋନ୍ କଲୁ ଯେ ନି ଆସିଲା କି ନ ଗାଡ଼ି କଲୁ ଆର କନୁ ସେନ ହେତ୍କେ ବହୁତ ଡକ୍ଟର ଧପଡ଼ାଲା ଲେଟ୍ କରିଦେଲ ବେଲେ ଆର CS କଲା ଆରୁ ବ୍ଲଡ଼ 2 ପକେଟ ଚଢ଼ାଲା ଯଦି ନି ଆଇଥିତ ବେଲେ ବହୁତ ଇଏରେ ପଡ଼ିଥିତ ବେଲା ଧପଡ଼ାଲା। ମୁଇଁ ତ କହୁଛେ ବଲାଙ୍ଗୀର ଜିଲ୍ଲାପାଳ ବଲାଙ୍ଗୀର CDMO ଏଇଟା ଗୋଟେ ଭିତିରିଆ ଗୋଟେ ଷଡ଼ଯନ୍ତ୍ର ହେ କାହିଁକିରି ବୋଲେ ଦେଖୁନ୍, ଆମେ ସବୁବେଳେ ମୂଳରୁ ହିଁ ନଦୀବନ୍ଧ ଯୋଜନା ପ୍ରତିବାଦ କରିଛୁଁ ଆର୍ ଇନୁର୍ ମାଆମାନେ ବେଶିକିରି ଏଥି ପ୍ରତିବାଦ କରସନ୍। ଆର୍ ସେ ମାଆମାନେ ଯେତେବେଳେ ଅସୁବିଧା ହେଉଛନ୍, ଜିଲ୍ଲା ପ୍ରଶାସନ CDMO ଏବଂ କଲେକ୍ଟର ଏଇଟା ଜାଣିକିରି ତାମାନେ ଅବହେଳା କରାହେଉଛି, ଏମାନେ ମରୁନ୍ ଆର୍ ଅସୁବିଧା ହଉନ୍ ଯେ ଏନ୍ତା ଇ ଲୋଡ଼ ସୁକ୍ତେଲକେ ସପୋର୍ଟ କରିବେ, ଏଇଟା ତାଙ୍କର ଭିତିରିଆ ଷଡ଼ଯନ୍ତ୍ର ହେ। ଅସୁବିଧାରେ ପଡ଼ିନି, ଗାଡ଼ି ପଇସା ଥିଲା ନି ଥେଇ କରି ବି ଆମେ ପଇସା ନୁନୁ ଆରୁ ଗାଡ଼ି ରିଜର୍ଭ କଲୁ ଆରୁ 1500 ଟଙ୍କା ଦେଇ କରି ନେନୁ, ଏନ୍ତା କାହାର ଗୋଟେ ଥିଲା ତ ଫେନ୍ଲେ। ତେବେ ସମସ୍ତ ଦର୍ଶକଙ୍କୁ ଅନୁରୋଧ, ଲୋହିସିଂହା ମେଡ଼ିକାଲ ଇନଚାର୍ଜ ଡକ୍ଟର ସନ୍ତୋଷ କୁମାର ସେଠୀ, ତାଙ୍କର ମୋବାଇଲ ନମ୍ବର 9438336383କୁ କଲ୍ କରି ଏ ଉପରେ ଚାପ ପକାଇ ତାଙ୍କର ସମସ୍ୟାର ସମାଧାନ କରନ୍ତୁ। ମୁଁ ସତ୍ୟବଞ୍ଚର ଓଡ଼ିଶା ବଲାଙ୍ଗୀର ଜିଲ୍ଲା ଇଣ୍ଡିଆ ଅନହର୍ଡ଼ ପାଇଁ।